ପବିତ୍ର ଗୁରୁ ଦିବସ ଉପଲକ୍ଷେ ଏକ ବ୍ୟଙ୍ଗାତ୍ମକ କବିତା। କବିତାର ଶୀର୍ଷକ ବଳଦ ଦିବସ। କବି ମେଘାସନ ପ୍ରଫେସର ଶ୍ୟାମସୁନ୍ଦର ମହାପାତ୍ର। ବଳଦ। ଶିକ୍ଷକ ଭାଇ, ମୋର କରମ ମନ୍ଦ, ଲଙ୍ଗଳ ଟାଣି ଟାଣି ବିନ୍ଧିଲା କାନ୍ଧ। ଶିକ୍ଷକ, ଦେଖ ପଡ଼ିଛି ବିଣ୍ଡି ହାତରେ ମୋର, ଖାତାରେ ଟାଣି ଟାଣି ନାଲି ସିଆର। ବଳଦ, ପେଜ କୁଣ୍ଡା ବିହୁନେ ନପାଏ ବଳ, କଳ ଛିଣ୍ଡେ ଚୋବାଇ ଶୁଖିଲା ପାଳ। ଶିକ୍ଷକ, ନାମକୁ ମିଳେ ମୋତେ ଦରମା ମୁଠି, ମାଛ ଝୋଳ ସୁମରି ଚୁବାଏ ରୁଟି। ବଳଦ, ପାଞ୍ଚଣ ପଡ଼ୁଥାଇ ପିଠିଟା ଯାକ, ସତେକି ଦେହେ ଲାଗେ ବିଜୁଳି ଶକ। ଶିକ୍ଷକ, ମୋ ମୁଣ୍ଡେ ବର୍ଷା ହୁଏ ଟେକା ପଥର, ଅନ୍ଧାରି ପଥେ କାହୁଁ ବାଜେ ପ୍ରହାର। ବଳଦ, ପଛରେ ବାଜି ବାଜି ଟିପିଣା ଗୋଟି, ଦେଖ ସେଠାରେ ଯାଏ ସୁଡ଼ଙ୍ଗ ଫୁଟି। ଶିକ୍ଷକ, ମୋ ବକ୍ଷ ଭେଦ କରେ ଧାରୁଆ ଛୁରା, ପରୀକ୍ଷା ଲଗ୍ନେ ଥରେ ଦେଖନ୍ତୁ ପରା। ବଳଦ, ରହିଛି କିନ୍ତୁ ମୋର ଏକ ସୁଦିନ, ପାଏ ପୂଜା ମୁଁ ଗହ୍ମା ପୁନେଇଁ ଦିନ। ଶିକ୍ଷକ, ମୋର ଭାଗ୍ୟେ ବି ଅଛି ଗୁରୁ ଦିବସ, ସେଦିନ ଦେଖିବୁ ତୁ ମୋର ହରଷ। ବଳଦ, ଶିଙ୍ଗରେ ତେଲ ଆଉ ମୁଣ୍ଡେ ସିନ୍ଦୁର, କୃଷକ କରେ ପୂଜା ସେଦିନ ମୋର। ଶିକ୍ଷକ, ଗୁରୁ ଦିବସେ ଦେଖ ମୋର ଆନନ୍ଦ, ଛାତ୍ରଛାତ୍ରୀଏ ଭିଡ଼ି ବନ୍ଦାନ୍ତି ପାଦ। ବଳଦ, ଗହ୍ମା ପର୍ବରେ ଭୁଞ୍ଜେ ଚିତଉ ପିଠା। ଶିକ୍ଷକ, ଗୁରୁ ଦିବସ କେତେ ଚାପିବୁ ମିଠା। ବଳଦ, ଗହ୍ମା ପୁନେଇଁ ଦିନ ଗୋବିଷ୍ଣୁ ମୁଁ ଯେ। ଶିକ୍ଷକ, ଗୁରୁ ଦିବସେ ପୂର୍ଣ୍ଣ ବ୍ରହ୍ମ ମୁଁ ସାଜେ। ଉଭୟେ, ଧନ୍ୟରେ ବିହି ଖଞ୍ଜି ଦେଇଛି ମଜା, ବରଷ ଯାକ ମାଡ଼ ଦିନଟେ ପୂଜା। ପୁଣି ଉଭୟେ, ସେଇ ଦିନକ ପ୍ରୀତି ବନ୍ଦାଣ ଥାଳା, ଭୁଲାଇ ଦିଏ ସାରା ବର୍ଷର ଜ୍ୱାଳା। ଭଣିତା ମେଘାସନ କହେ, ହୋ ଶିକ୍ଷକ ଭାଇ, କଲମ ଛାଡ଼ି ଚାଲ ଟାଣିବା ମଇ। ଧନ୍ୟବାଦ।